ସେମାନେ କିନ୍ତୁ ଲାଠି ଏମାନଙ୍କ ହାତରେ କିଛି ନଥିଲା ଏମାନେ ଗୋଟେ ଫଟୋ ବି ଉଠାଇବା ପାଇଁ ତାଙ୍କ ପାଖରେ କିଛି ନଥିଲା ଜମି ମାଫିଆ ମାନେ ବହୁ ଉଚ୍ଚକୋଟୀର ଲୋକ ଯେଉଁମାନେ ବିଗତ ଦିନରେ ରାଜନେତା ଥିଲେ ଆଗରୁ ତ ଆମର ରାସ୍ତା ଥିଲା ସେଇଟା ଯେଉଁ ପୁରୁଣା ରାସ୍ତା ସେଇଟା ରାସ୍ତା ଥିଲା ଏବେ ଆଉ ଗୋଟେ ଏପଟେ ଗଭର୍ଣ୍ଣମେଣ୍ଟ ଜାଗାରେ ରାସ୍ତା କରାହେଇଛି ଆଦିବାସୀମାନଙ୍କ ପାଇଁ ଆମେ 40 ବର୍ଷ ହେଲା ଏକଜୁଟ ହୋଇକି ଆମର ଗୋଟେ ସବର ସଂଗଠନ ଅଛି ଯେଉଁ ସବର ସଂଗଠନରେ ଆମେ ନିଜ ନିଜର ସୁରକ୍ଷା ମଧ୍ୟ କରିପାରୁ ତ ଆଜି ସକାଳେ 9 ବେଳେ ଫୋନ୍ ଗଲା 9:10 ଭିତରେ ଯେ ଆସିକି ପୋଲିସବାଲା ସବୁ ଭାଙ୍ଗୁଛନ୍ତି ଆରେ କାହିଁକି ନା ସେ ଡ୍ରୋଜର 2-4 ଆଣିଛନ୍ତି ଆଉ ପୋଲିସବାଲା ବି ଆସିଛନ୍ତି ଭଙ୍ଗାରୁଜା କରୁଛନ୍ତି ଏମିତି ଏଇଟା ହବ ବୋଧେ ବର୍ଷକ ଭିତରେ ସେମାନେ 5-6 ସେ ରାସ୍ତାକୁ ଭାଙ୍ଗିଲେଣି ତ ପୁଣି ଯେତେବେଳେ ମେଣ୍ଟ ହୋଇଯାଉଛନ୍ତି ସବୁ ଆଦିବାସୀ ଲୋକ ତାପରେ ଛାଡ଼ିକି ପଳାଉଛନ୍ତି ପୁଣି ଜବତ କଲାଠୁ ଏ 5-4 ବ୍ୟାଚ୍ରେ ସେ ରାସ୍ତାକୁ ସେ ଭାଙ୍ଗିଛନ୍ତି ଯେଉଁଟା ଆମ କହିବା କଥା ଯେଉଁଟା 72 ମୁଁ ଆମ ଦେଖିବାରେ ମୋ ଆଖି ଦେଖିବାରେ 72 ଏଠି ଆଦିବାସୀମାନଙ୍କର ଗୋଟେ ପାରମ୍ପରିକ ଯାତ୍ରା ହୁଏ ଯେଉଁଟାକି ଏ ଆଖପାଖ ଏରିଆର 10-12 ଖଣ୍ଡ ମୌଜା ଲୋକ ମଧ୍ୟ ଦେଖିବା ପାଇଁ ସୁବିଧା ପାଆନ୍ତି ଏବଂ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ କରାହୁଏ ଆଦିବାସୀମାନଙ୍କର ସେଇ ଜାଗାରେ ଆଗରୁ ଏଇ ଯେଉଁ ଜମି ମାଫିଆବାଲା ଆଗରୁ କୁଆଡ଼େ ଯାଇଥିଲେ ଯଦି ଆପଣଙ୍କର ଜାଗା ଯେତେବେଳେ ସିଏ ଯାତ୍ରା କରୁଥିଲେ ତ ସେତେବେଳେ ମାନେ ଆପଣମାନେ ଅପୋଜ୍ କଲେନି ତ ଯେଉଁ ରାସ୍ତାଟି ଯାଇଛି ସିଏ ନିଶ୍ଚିନ୍ତ ମଧ୍ୟ ଆମର ପଞ୍ଚାୟତ ଡେଭଲପମେଣ୍ଟ ଅଫିସରୁ ପଞ୍ଚାୟତ ଅଫିସରୁ ମଧ୍ୟ ସେଇଟା ଅରଡ଼ ହେଇଛି ୱାର୍କ ଅରଡ଼ ଅଛି ନିଶ୍ଚିନ୍ତ ଭାବରେ ଆଜ୍ଞା ଯେତେବେଳେ ଫୋନ୍ ଆସିଲା ପୋଲିସବାଲା ଏମିତି 4 ଆସିଛନ୍ତି ମୁଁ ବି ଏଇ ଜାଗାକୁ 2 ଆସିଛି 2000 ଏ ବୋଧେ 3-4 ତଳେ ଯେତେବେଳେ ଆମର ଇଲେକ୍ସନ୍ କଡ଼ପ କଣ୍ଡପ ଲାଗୁ ପୂର୍ବରୁ ଥରେ ପୋଲିସ ଆସିଥିଲେ ମୁଁ ଆସିଥିଲି ଏଠିକି ମୁଁ ଆସିଲା ବେଳେ ପୋଲିସବାଲା ସବୁ ପଳାଇଲେ ଏଇଟା ହେଲା ବୋଧେ 3-4 ହେଇଯିବ ତ ଆଜିର ଗଣ୍ଡଗୋଳ ଆକ୍ଚୁଆଲି ଏଞ୍ଜଡ଼ ଆମର 2 ଲେଡ଼ିଜ୍ ଲୋକ ଏଞ୍ଜଡ଼ ହେଇଛନ୍ତି ତାଙ୍କୁ ତଳେ ପକାଇ ଦେଇଛନ୍ତି ସେ ଭିଡ଼ିଓ ମୁଁ 3 ଲୋକ ଏଞ୍ଜଡ଼ ହେଇଛନ୍ତି ତ ସେଇଟା ଆମେ ଆଜ୍ଞା କହି ତ ପାରିବୁନି ଦେଖନ୍ତୁ ଆମେ ଆଦିବାସୀ ଲୋକ ଆଜ୍ଞା ଯେତେବେଳେ ଆମର ଜୀବନ ହେଲା ଜଳ ଜମି ଏବଂ ଜଙ୍ଗଲ ଏଇଟା ହେଲା ଆମର ଆମର ଜୀବନ ଆଜ୍ଞା ଆମର ମାନେ ପ୍ରକୃତି କହିଲେ ଚଳିବ ଯାହାକୁ ନେଇ ଆମେ ବଞ୍ଚିଛୁ ତ ଯେତେବେଳେ ତାକୁ ଆଖି ପକାଇ ଆମ ଜୀବନ ତ ଯାଉ ସେତେବେଳେ ଆମେ ମଧ୍ୟ ଆମର ସୁରକ୍ଷା କରିବାକୁ ଆସିଥିଲୁ କିନ୍ତୁ ସେ ତାଙ୍କୁ ମାରିଥିବେ ଏମାନେ ସେମାନେ କିନ୍ତୁ ଲାଠି ଏମାନଙ୍କ ହାତରେ କିଛି ନଥିଲା ଏମାନେ ଗୋଟେ ଫଟୋ ବି ଉଠାଇବା ପାଇଁ ତାଙ୍କ ପାଖରେ କିଛି ନଥିଲା ସେମାନେ ହୁଏତ କ'ଣ ଚକ୍ରାନ୍ତ କରିଥିବେ ଆମେ ସେଇଟା କହିପାରିବୁନି ଆଜ୍ଞା ନାଇଁ ନାଇଁ ଏ ବିଷୟରେ ମୁଁ ଅବଗତ ନାହିଁ କିନ୍ତୁ ସେଇଟା ହେଉଛି ରାସ୍ତା ଥିଲା ତ ଆଗରୁ ପୁରୁଣା ରାସ୍ତା ଥିଲା ଏବେ ବି ନୂଆ ରାସ୍ତା ତ ସେଠି ଗୋଟେ ଅଛି କେଉଁଟା ସେଇଟା ଆର୍ଆଇ ସେଇଟା ଦେଖିଲା ପରେ ସେଇଟା ଜଣାପଡ଼ିବ କାହାର ଆକ୍ଚୁଆଲି ସତ କିଏ କହୁଛି ମିଛ କିଏ କହୁଛି ତାପରେ ଜଣାପଡ଼ିବ ଆଉ ନାଇଁ ନାଇଁ ଆଗରୁ ତ ଆମର ରାସ୍ତା ଥିଲା ସେଇଟା ଯେଉଁ ପୁରୁଣା ରାସ୍ତା ସେଇଟା ରାସ୍ତା ଥିଲା ଏବେ ଆଉ ଗୋଟେ ଏପଟେ ଗଭର୍ଣ୍ଣମେଣ୍ଟ ଜାଗାରେ ରାସ୍ତା କରାହେଇଛି ସେଇଟା ଆର୍ଆଇକି ରିପୋର୍ଟ ଦେଲେ ଜଣାପଡ଼ିବ ଯେହେତୁ ଆମେ ବହୁତ ପୁରୁଣା ରୋଡ଼ ସେଇଟା ଥିଲା ଏବେ କିନ୍ତୁ ଆଉ ଗୋଟେ ତା ସାଇଡ଼୍ରେ ନୂଆ ରୋଡ଼ କରାଯାଇଛି ଦେଖନ୍ତୁ ଆପଣମାନେ ଜାଣିଥିବେ ବର୍ତ୍ତମାନ ଭୁବନେଶ୍ୱରରେ ବିଶେଷ କରି ଯେଉଁ ଅଞ୍ଚଳଗୁଡ଼ିକରେ ଦଳିତମାନେ ରହୁଛନ୍ତି ଆଦିବାସୀ ଭାଇମାନେ ରହୁଛନ୍ତି ସେମାନେ ବ୍ୟବହାର କରୁଥିବା ଜମିକୁ ଯେଉଁ ସରକାରୀ ନିୟମ ଅନୁଯାୟୀ ଭୂମିହୀନ ବାସହୀନମାନଙ୍କୁ ଜମି ଯୋଗାଇ ଦେବାର ବ୍ୟବସ୍ଥା ଥିବାବେଳେ ଜମି ମାଫିଆମାନେ କୁଟ କପଟ କରିକି ଏ ଜମିକୁ ହାତେଇବାରେ ଲାଗିଛନ୍ତି ଏଣୁ ଏ ଯେଉଁ ମଧୁପୁର ଗାଁରେ ଦୀର୍ଘ ବର୍ଷ ଧରି ଏଠି ରହି ବସବାସ କରି ଆସୁଥିବା ଆଦିବାସୀମାନେ ସେମାନଙ୍କର କଲଚରାଲ ରିଚୁଆଲ ତାଙ୍କର ଧାର୍ମିକ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେଇ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ କରିଆସୁଥିଲେ ଆଉ ତା ଭିତରେ ଅନ୍ୟ ଜାଗା ନାହିଁ ହଠାତ୍ ତାକୁ ଜଣେ ଜମି ମାଫିଆ ପୋଲିସର ସହାୟତାରେ ଆସିକି ସେମାନେ ଯାତାୟାତ କରୁଥିବା ରାସ୍ତା ଯେଉଁ ରାସ୍ତା କି ସରକାର ନିଜେ ଫଣ୍ଡିଂ ଦେଇକି ରାସ୍ତା ନିର୍ମାଣ କରିଛନ୍ତି ଏବଂ ସେ ସରକାରୀ ରାସ୍ତାକୁ ଇନ୍ ପ୍ରେଜେନ୍ସ ଅଫ୍ ପୋଲିସ ମାଫିଆମାନେ ଆଜି ସକାଳେ ଭାଙ୍ଗି ଦେଇଛନ୍ତି ଯାହାଫଳରେ ଉତ୍ତେଜନା ସୃଷ୍ଟି ହୋଇଛି ଆଦିବାସୀଙ୍କ ଭିତରେ ଯେ ଆମେ ଯାତାୟାତ କରୁଥିବା ରାସ୍ତାକୁ ପୋଲିସ କାହିଁକି ଭାଙ୍ଗିଲା ଆମର ପ୍ରଶ୍ନ ହେଉଛି ବିଙ୍ଗ ୱେୟାର ଦି ସୋସିଆଲ ଆକ୍ଟିଭିଷ୍ଟ ଯେ ସେଭଳି କୌଣସି ସ୍ପେସିଫିକ୍ ଅର୍ଡ଼ର ନାହିଁ ପୋଲିସ ପାଖରେ ସେ ରାସ୍ତାକୁ ଭାଙ୍ଗିବା ପାଇଁ ତାହେଲେ ପୋଲିସ ଆଜି ଏଇ ଯେଉଁମାନେ ଜମି ବେପାର କରୁଛନ୍ତି ଜମି ଦଲାଲମାନଙ୍କର ହାତ ବାରିଶି ସାଜିକି ସାଧାରଣ ଲୋକଙ୍କର ଜୀବନଯାତ୍ରାକୁ ବ୍ୟାହତ କରାଇକି ଜମି ମାଫିଆମାନଙ୍କୁ ଲାଭ ଦେବା ପାଇଁ ତାଙ୍କର ରାସ୍ତା ଭାଙ୍ଗି ଦେଇଥିବାରୁ ଆମେ ଏ ରାସ୍ତାକୁ ତୁରନ୍ତ ନିର୍ମାଣ କରାଯାଉ ଚାଲିବା ଉପଯୋଗୀ କରାଯାଉ କହିକି ଆଜି ରାସ୍ତା ବ୍ଲକେଜ୍ କରାଯାଇଥିଲା ଜମି ମାଫିଆମାନେ ବହୁ ଉଚ୍ଚକୋଟୀର ଲୋକ ଯେଉଁମାନେ ବିଗତ ଦିନରେ ରାଜନେତା ଥିଲେ ଏବଂ ଆଉ କିଛି ତଥାକଥିତ ମୁଷ୍ଟିମେୟ ଯେଉଁମାନେ କି ଜମି ଦଲାଲି କରୁଛନ୍ତି ସେଇମାନେ ଅଛନ୍ତି ଏବଂ ତାଙ୍କ ପଛରେ ହୁଏତ ବିଗତ ଦିନରେ ସରକାରୀ ପ୍ରୋତ୍ସାହନ ମଧ୍ୟ ରହିଥିବ ଏବଂ ଯାହାଫଳରେ ଏଭଳି ଏକ ମୂଲ୍ୟବାନ ଜାଗା ଯେଉଁଥିରେ ଆଦିବାସୀମାନେ ତାଙ୍କର ଧର୍ମୀୟ ପରମ୍ପରା ଏବଂ ସଂସ୍କୃତିର କାର୍ଯ୍ୟକ୍ରମ କରି ଆସୁଥିଲେ ତାକୁ ହାତେଇବା ପାଇଁ ତାଙ୍କୁ ସୁବିଧା ହୋଇଥିବ ବୋଲି ଆମେ ଭାବୁଛୁ
हाँ यहाँ आम आपण मध्यम राज्य सरकार को पाखरे वर्तमान जो माननीय मुख्यमंत्री अच्छा सरकार गोटे तुरंत गोटे निर्देश तुरंत सरकारी जमी गुड़ी निज दखल को ने गोटे प्रयास भावुं ये एक व्यक्तिगत लोक गोटे बिल्डर जी कि जमी दलाली करुच्ची ये किसी पुलिस बाबू मानक आई एवं ये जो फंपा कथा जो आपन कहउछंती विगत दिन रे सरकार माने मध्ये हुडिंग मारिछंती हुडिंग उठी जाइछि एवं ता पर मध्ये से जगह को इलीगली ऑक्युपाई कराइछि आपन देखुथिबे भुवनेश्वर रे सह सह एकर हजार हजार एकर जगह वर्तमान माफिया मानकर कब्जा रे किछि जगह को मध्ये साबिक एवं हाल खाता को मध्ये एपट सेपट करिकि मध्ये समान निज नियंत्रण को नेबा पई सक्षम होती जहाँ पछरे ये तथाकथित तो माफिया और बड़ बड़ बाबू और जो मैंने सरकारी स्तर में प्रशासनिक स्तर में अच्छा एणु ये किसी नुआ कथा नुहे जो कथा आज प्रश्न उठी जे सरकारी जगह गुड़ी सरकार निज कब्जा को ने जमीटा विगत दिन में सरकार देते जो दावी कर पुलिस रेकर्ड अनुसार कहुच्छे जमीटा हूँ देखु आज भुवनेश्वर रे शह शह केस विशेषकर ट्राइबल वर्सेस जमी माफिया एवं दलित वर्सेस जमी माफिया एवं जो जमी गुड़िक आपणकर विगत दिन रे जो गुड़िक दिया आदिवासी मानक लीज सूत्र आज ए समस्त जमी अकुपाई एवं आमे यहाँ गुरुतर सहित नवा सहित आपण सरकार को कहवाप चाहूँ यार विगत दिन नथि को जांच करा जाओ विगत दिन रे जो हाल साबिक एवं किभली भाव आसला जदि ए लोकर जगह थिला मूल्यवान जगह आज पर्यंत केमती थी 2024 मसीहा पर्यंत आज पर्यंत केमती से गोटे पड़िया होती है विगत दिन शह शह वर्ष धरी ये लोक मैंने धार्मिक कार्य कर बहु पूर्व प्रोटेक्ट होता तो आज कहीं होणु या भितर हाल साबिक ए सबू को जांच करके विगत दिन अनुसंधान कले एक जांच सापेक्ष रही दृष्टि कौन भाव कौन पदक्षेप निया दरकार बर्तमान गाँव में गोटे पुलिस वर्सेस गाँ लोक हो जाए कि एक्टिविटीज जन आहत होती पुलिस कंप्लेनिंग दैट से भी आहत होती कौन प्रोसीडिंग आम कह कथा जे एक जनमंगल राष्ट्र पुलिस काम है समाज में बसवास कर लोक मान प्रजा मान धन जीवन सुरक्षा करिवार हो दायित्व पुलिस आमे कहिया कथा पुलिस निरपेक्ष रहु कहार हाथ बारिशी साजी एवं जो माने जमी माफिया मान टंकारे निजकु नियोजित करके आदिवासी मानकु शांतिपूर्ण भाव में सहवस्थान करथुवा आदिवासी मानकु भियोलेट न करु तांकर रास्ता को न भांगु एवं तांकु बाध्य न करु राज रास्ता उपर को आसीबा पाई सरकार सीएम मध्य जने आदिवासी तो ये सब भितर सेपट को कौन अपील करें निश्चित मिले आशा रखुच निश्चित आम आशा रखुचु जहाँ जड़े सरल व्यक्तित्व भाव मोहन बाबू परिचित एवं वास्तव में जदि दल मत ऊर्धर रही से आदिवासी मानक जो भारत बर्षर कॉन्स्टिट्यूशनल वा संविधान रे जो व्यवस्था रही स्वार्थ सुरक्षा को अग्राधिकार देवाई जो व्यवस्था रही जी गुरुतर सहित तो नहीं कि स्वच्छ भाव सी एम को न्याय देवाई चेष्टा करेंगे तेल निश्चित भाव आदिवासी लोक मैंने न्याय पाइबे आम तुरंत काली हिं अभोग प्रकोष्ठ में भेटिक यार एक विधिवत तदंत करने अभोग पत्र देव थैंक यू।